Alô? Alô, ତମେ କିଏ? ତମେ ପୁଣି ଏଇଠି ଏକା ଏକା କଣ କରୁଛ ଯେ? କଣ କହିଲ? ମୁଁ କିଏ? ମୁଁ ହେଲେ ତମେ କିଏ ବୀର? ଆଉ ତମେ ଏ ଜାଗାକୁ କଣ ପାଇଁ ଆସିଥିଲ? ଆରେ ମୁଁ ତୁମକୁ କହୁଛି ହେଲା, ତମେ ପୁଣି ଏଠି ଏକା ଏକା କଣ କରୁଛ? ତମର ସହଚରୀ ମାନେ କୁଆଡେ ଗଲେ? ଏ ହଁ ମୁଁ ଏକା ଏକା ନୁହଁ। ଏ ହଁ ଶୁଣ ନା, ମୋ ସହିତ ନା ମୋ ସମସ୍ତ ମାନେ ଅଛନ୍ତି, କିନ୍ତୁ ସେଇ ଦୁଷ୍ଟ କୁଲାଙ୍ଗରକୁ ଡରିକି ଏଇଠି ଚାଲି ଯାଇଥିବେ। ଆରେ ସତରେ? ତାହେଲେ ଡାକୁନ, ଚିନ୍ତା କରିବାର କିଛି ନାହିଁ ହେଲା, ମୁଁ ହଉ ଅଛି। ଠିକ ଅଛି, ମୁଁ ମୋ ସଂଗତ ମାନଙ୍କୁ ଡାକି ଦେଉଛି। ହଉ ଠିକ ଅଛି। ଏଇ ସଂଗତ ମାନେ ସଖୀ ଝରଣା, ଏଇ ବିଜୁଳି, ହେ ଭଗବାନ, ତାଙ୍କର କିଛି ଅସୁବିଧା ତ ହେଇନି। ମତେ ତ ଭାରି ଡର ଲାଗୁଛି। ଏଇ ସଂଗତ ମାନେ, ଏଇ ସଖୀ, ଆରେ ଆସ ମ। ଆଲୋ, ତମ ଗୁଣ ଦେଖା ଯାଉନି କି ମା? ଏ ହଁ ତମମାନେ ମୋ ସଖୀ ମାନଙ୍କୁ ଏମିତି କହିବନି। ଦେଖ, ମୋ ସଂଗତ ମାନେ ସେଇ ଦୁଷ୍ଟ କୁଲାଙ୍ଗରକୁ ଡରି ଯାଇଥିଲେ ବୋଲି ଦୌଡ଼ି ଆସିକି ତମ ଉପରେ ଧକ୍କା ହେଇ ଯାଇଥିବେ। ଆଲୋ, ଆଉ କେବେ ବି ସେମିତି କରିବିନି ହେଲା। ନା ନା, ମୁଁ କଣ କରିଛି? ଏ ଶୁଣ ନା, ଏ ବୀର, ଆରେ କଣ ହେଲା କୁହ? ହେଲେ ତମେ ନା ମୋ ଜୀବନ ବଞ୍ଚେଇଛ। ମୁଁ ତ ସତରେ ମୁଁ ତମକୁ ଧନ୍ୟବାଦ ବି ଜଣେଇନି। ଏ ବୀର, ହଁ ଶୁଣ ନା, ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆରେ ହଉ ଠିକ ଅଛି ହେଲା, ତମ ଜାଗାରେ ଯିଏ ଥିଲେ ମଧ୍ୟ ମୁଁ ସେଇଆ ହିଁ କରିଥାନ୍ତି। ହେଲେ ବୀର, ହଁ ତମେ ଏଠି ଏ ଜାଗାକୁ କଣ ପାଇଁ ଆସିଥିଲ କହିପାରିବ କି? ଆରେ ନା ନା, ସେଇଟା କହିନି ବେଳେ ବାବା, ମୁଁ ତ ଗୋଟେ ଗୁପ୍ତ କାର୍ଯ୍ୟରେ ବାହାରି ପଡିଛି। ହେଲେ ହେଲେ କହିପାରିବ କି ଆଉ ସେ କାନ୍ତିପୁର ରାଜ କେତେ ଦୂର ବେଳେ ପହଞ୍ଚିବି? ହେ ଭଗବାନ, ତାହେଲେ ତମେ ଠିକ ଜାଗାକୁ ଆସି ଯାଇଛ। ସତରେ? ଏଇଟା ପୁରା ହଉଛି ଆମ କାଞ୍ଚି ରାଜ୍ୟ। ଓହୋ, ଆଉ ଜାଣିଛ, ହଁ ହେଲେ ତମ ନାଁଟା କହିଲନି, ତମ ପରିଚୟଟା କହିଲନି, ଆଲୋ, କୁହ ନା। ମୋର ପରିଚୟ ଯାଇକି ତମେ କଣ କରିବ ଯେ? ଆରେ ବାବା, ଦେଖ, ଆମ ରାଜ୍ୟକୁ ଆସିଛ ନା, କୋଉଠି ବାଟ ଭୁଲି ଗଲେ ନା, ମୁଁ ତମକୁ କହିଦେବି କୋଉ ଜାଗାରେ ଦେଖା ହେଇଗଲେ। ସତରେ? ତାହେଲେ ତ ମତେ ପରିଚୟ ଦେବାକୁ ପଡିବ। ହଁ, ହଉ ଠିକ ଅଛି, କୁହ ତାହେଲେ ମନ ଧ୍ୟାନ ଦେଇ ଶୁଣ, ଯେମିତିକି ପୁନର୍ବାର କହିବାକୁ ନ ପଡେ ହେଲା। କୁହ। ତାହେଲେ ଶୁଣ ହେଲା। हो सुनालो राजा जय मा एथारा, हाँ, हो सुनालो राजा जय मा एथारा, ओहो, परिचयटी महारा। कुह ना। अरे सुनो ना, हो सुनालो राजा जय मा एथारा, परिचयटी महारा।
ଆଲୋ ଶୁଣୁଛ ନା ଶୁଣୁଛି ବାବା ତାପରେ ଶୁଣ ହେଲା କୁହ ସୁପ୍ରଭା ଅଟନ୍ତି ଜାନନେ ମରା ସୁପ୍ରଭା ଅଟନ୍ତି ଜାନନେ ମରା ଅଳିଆ ଲାଗିଲା ପୁଆ ମୋତା କରା ସୁକନ୍ୟା ଦେ ଭଉଣୀ ଯେ ମରା ସୁକନ୍ୟା ଅଟନ୍ତି ଭଉଣୀ ଯେ ଅନ୍ୟ ସେହି ଜନ୍ମ ଦେଲେ ଜନ୍ମଦାତା এই রূপেলি রাগাম চারা নায়ক মোনাবাতি চোরা এই রূপেলি রাগাম চারা নায়ক মোনাবাতি চোরা অভিনেতা অভিনেতা চারা ও সুরাল রাজা দে তারা পরিচয় ଶୁଣିଲ ତ ପରିଚୟ ମୋର ହଁ ବୀର ତୋ ପରିଚୟଟା ଶୁଣି ସାରିଛି ହେଲେ ତମର ଯଦି ମତେ ପରିଚୟ ଦେଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା କଣ କହିଲେ ମୁଁ ତମକୁ ମୋ ପରିଚୟ ଦେବି ହେ ଭଗବାନ ଏମିତି ପୁରୁଷ ମାନଙ୍କୁ ନିଜ ପରିଚୟ ଦେବାଟା ଉଚିତ ନୁହଁ ହେଲେ କେମିତି ଦେବି ମତେ ତ ଭାରି ଡର ଲାଗୁଛି ଆଲୋ ହଁ ଯେତେବେଳେ ଜୀବନ ବଞ୍ଚିଲି ତମର କଣ ପରିଚୟ ଜାଣିବାକୁ ମୋର ଅଧିକାର ନାହିଁ କି ଏମିତି କଥା ନୁହଁ ଶୁଣ ନା ତାହେଲେ ହଁ ତାହେଲେ ଠିକ ଅଛି ବାବା ମୁଁ ତମକୁ ମୋ ପରିଚୟ ଦେଇ ଦଉଛି ହେଲା ଆରେ କୁହ ମନେ ଧ୍ୟାନ ଦେଇ ଶୁଣିବ ହଉ ଠିକ ଅଛି ହେଲା ଠିକ ଅଛି ନା ଦେଖ ଏ କାଞ୍ଚିପୁର ଅଛି ଆମ ରାଜ୍ୟ ସତରେ ଆଉ ଜାଣିଛ ହଁ ପିତା ମୋର ରାଜା ସତ୍ୟଜିତ ଓ ଆଉ ମୋ ମାତାଙ୍କ ନାଁ ଅଛି ଦୀପିକା ସତରେ ହଁ ହେଲେ ତମର ନାମଟା କହିଲନି ଯେ ଆଉ ମୋ ନାଁ ଅଛି ହଁ ମୋ ନାଁ ଅଛି କସ୍ତୁରୀ ଓ ତାହେଲେ ତମ ନାମ ହଉଛି ଘୋଷରୀ এটা কোন কইলো ଏ ଘୋଷରୀ ମାନେ କଣ ହୁଏ ଆଲୋ ତମେ ଯେମିତି କହୁଛ ମୁଁ ବି ସେମିତି କହୁଛି ହେଲା ହେ ଭଗବାନ କହିଲି ପରା ମୋ ନାଁ ଘୋଷରୀ ନୁହଁ ମୋ ନାଁ ଅଛି କସ୍ତୁରୀ ଓହୋ ଆରେ ସେଇଟା ତ ମୁଁ ବି କହୁଛି ତମ ନାମ ହଉଛି ଘୋଷରୀ ତମେ ଆଉ ଥରେ କହିଲ ନା ଦେଖ ମୋ ନାମ ଘୋଷରୀ ନୁହଁ ତାହେଲେ କଣ ମୁଁ ଜାଣିପାରୁନି ବୋଲି ତମେ ଯାହା ଇଚ୍ଛା ତାହା କହୁଛ ଆରେ ସତରେ ମୁଁ ବୁଝିପାରୁନି ହେଲା ଭଲ କି କୁହ ମୋ ନାଁ ଅଛି ହଁ କସ୍ତୁରୀ अरे बाप रे एमिति चिल्लानी मां ओहो एथर ठीक सुबह गल्ला अरे हाँ ताहले तम नाम होची कस्तूरी ठीक कहली ना एथर ठीक सुनी परछ सତରେ कस्तूरी तमर नाम जेमिति
ତମେ ଦେଖିବାକୁ ପୁରା ଠିକ ସେମିତି ଦେଖା ଯାଉଛ। ସତ କହୁଛ? ଆରେ ହଁ ଏ ହଁ ତମେ ବି ବେଶୀ ସୁନ୍ଦର ଦେଖା ଯାଉଛ। ସତରେ ହଉ ଠିକ ଅଛି। ଆଲୋ ଏଥର ମତେ ବିଦାୟ ଦିଅ। ତମର ସତରେ ମାନେ ତ ଆସି ଯାଇଛନ୍ତି ହେଲା। ହଉ ବାବା ଠିକ ଅଛି। ଠିକ ଅଛି ଯାଉଛି ହେଲା। এই সূর্য আলোই ତମେ ମତେ ଡାକିଲ କି? ମୁଁ ତ ତମକୁ ଡାକୁନି। ସତରେ? ହଁ। ଆଲୋଇ ଏ ଆଲୋଇ ହଁ। ସତରେ ଡାକିଲ ମତେ? ହଉ ଠିକ ଅଛି। ମୁଁ ତ ଯଦି ଡାକିନ ତାହେଲେ ମୁଁ ଯାଉଛି ହେଲା। ଦେଖ ମୁଁ ତମକୁ ଜମା ଡାକୁନି। ମୁଁ ତ ସେ ଭାଇନାକୁ ଡାକୁଛି। এই সূর্য ভাইনা আরে আসুন আরে আসুন। ଆଲୋଇ ତାହେଲେ ଯାଉଛି ହେଲା ଯଦି ଡାକି ନହେଲେ। এই সূর্য ধান এই রাজা আরে আসো মা আসো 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 আসো। আরে আসো ধান। ଆଲୋଇ ମୁଁ ଜାଣିଛି ପୁଣି ଥରେ କହିବ ତୁମକୁ ଡାକିନି ବୋଲି ହେଲା। ହଁ ତ କଣ ବା ଡାକିଲ କହିଲ? ମୁଁ ତମକୁ ଜମା ଡାକୁନି। ଆରେ ସତରେ ମୁଁ ଜାଣିଥିଲା ତମେ ସେମିତି କହିବ ବୋଲି। এই ହଁ ମୁଁ ନା ସେ ଧନକୁ ଡାକୁଛି। ଓହୋ। এই সূর্য ধান ଆଲୋ ଆରେ ଆସ ମା। ତାହେଲେ ଆରେ ତମର ଆସୁନ। ଆଲୋଇ ତାହେଲେ ତମର ସେଇ ଧନକୁ ଡାକିଛ ତ? ହଁ ଠିକ ଅଛି ତାହେଲେ ମୁଁ ଡାକି ଦଉଛି ସେମାନଙ୍କୁ ହେଲା। ଆରେ ଭାଇ ତମକୁ ଡାକୁଛନ୍ତି ହେଲା ଡାକି ଦଉଛି ହେଲା। ମୁଁ ତାଙ୍କୁ ଡାକୁନି। ହଁ ସତ କହିବାକୁ ଗଲେ ମୁଁ ତମକୁ ହିଁ ଡାକୁଥିଲି। ଆରେ ମୁଁ ଜାଣିଛି ତମେ ମତେ ହିଁ ଡାକୁଛ ହେଲା। କାହିଁକି ନା କାହିଁକି ନା ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି। ଆଲୋଏ ଯାହା କହିବ ଶୀଘ୍ର କୁହ ହେଲା। ହଉ ମୋ ଠିକ ପାଖରେ ଅଛି। ସମୟ ବହୁତ କମ ଅଛି। ଏଇ ହଁ କିନ୍ତୁ ମୁଁ ତମକୁ ଇଶାରାରେ କହିବି। ଆରେ ବାପରେ ସେଇଟା ପୁଣି କଣ ମ? ଏଇ ମୁଁ ନା ତମେ ନା ତମକୁ ମତେ ଏଇ ଆରେ ମୁଁ ନା କୁହ। ତମକୁ ହଁ ୟା ଆଲୋଏ ସେଇଟା ପୁଣି କଣ ମ? ମୁଁ ନା ତୁମକୁ ୟା ସେଇଟା ପୁଣି କଣ? ଏ ହଁ ସତରେ ବୁଝିହେଲାନି। ଆରେ ବୁଝିପାରୁନି ଭଲ କି କୁହ ହେଲା। ହଉ ଠିକ ଅଛି ତାହେଲେ ମୁଁ ନା ତମକୁ ଆଲୋଏ କଣ ପାଣି ପିଇବ କି? ହଁ ରୁହ ପାଣି ଆଣିକି ଆସିଛି ହେଲା। ଏ କହିଲି ପରା ସତରେ ବୁଝିହଉନି। ଯାହା କହିବ ଶୀଘ୍ର କହିଲେ ପରା କୁହ। ଏ ମୁଁ ନା ତମକୁ ଆଲୋଏ ତମେ କହିବ ନା କେମିତି ମ? ହେ ଭଗବାନ ଆଲୋଏ ସତରେ କହିବନି? ନା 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 ତମେ କହିବନି ମୁଁ ଯାଉଛି ହେଲା। ଏଥର କହିଦେବି ହେଲା। ଦେଖ ରାଗ ନା। ହେ ଭଗବାନ କେମିତି କହିବେ ମତେ ଭାରି ଡର ଲାଗୁଛି। ବଢେଇ ଦେଲେ ଏଇ ହଁ ଏଥର କହୁଛି ହେଲା। ଏଇ ମୁଁ ନା ତମକୁ ମନ ମନରେ ଭଲ ପାଉଛି। আরে আরে মেঘো ধারে বরসা সাজি তু আরে অবসরে সিনা তো ভরা রে তারে মাটি কুসুম দেই যা রে মেঘো ঘরে মাটি কুছুই দেই যা
ଆଲୋ ଆଲୋ ଟିକେ ଆସିଲ ତଳକୁ। ଆରେ ତମକୁ ଡାକୁଛି ହେଲା, ତଳକୁ ଆସିଲ। ଆରେ କହିଲେ ପରା ତଳକୁ ଆସ। ତମକୁ ଡାକୁଛି ମ। ଆଲୋ ଗୋଟେ କୁଣ୍ଡେଇ ଗଲା କେମିତି ମ? କଣ କହିଲ? ତମେ ମତେ ଭଲ ପାଅ? ଆଲୋ ତମର ମୁଣ୍ଡ ବୋଧେ ଖରାପ ହେଇଯାଇଥିଲା, ସେଥିପାଇଁ ସେମିତି କହୁଛ ମ। ହଁ ଦେଖ ମୁଁ ତମକୁ ସତରେ ଭଲ ପାଏ, ମୋ ମନ ପ୍ରାଣ ଦେଇ ଭଲ ପାଉଛି। ଭଲ ପାଉଛ ନା ଛେନା ଗୁଡ ମ? ହେ ଭଗବାନ, ମୁଁ ଭଲ ପାଇବାକୁ ଛେନା ଗୁଡରେ ତୋଲି ଦଉଛ। ଦେଖ ମୁଁ ଭଲ ପାଇବା ଛେନା ଗୁଡ ନୁହଁ। ଆଲୋ ମୁଁ ତୁମକୁ ଭଲ ପାଏନି ହେଲା। ଏ ଦାନ ମୁଁ ତମକୁ ଛୁଉଁଛି, ମତେ କେମିତି କେମିତି ହେଇଯାଉଛି। ଆରେ ବାପ ଏ ହଁ ଶୁଣ ନା, କୁହ ନା। ଏ ଦାନ ମୁଁ ତୁମକୁ ଛୁଉଁଛି। ଏ ହଁ ହେଲା ତ ମତେ କିଛି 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 ଦାନ। ଆଲୋ ଏମିତି କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଦେଖ ମୁଁ ତମକୁ ଭଲ ପାଉଛି, ଆଉ ସବୁ ଲାଜ ସର୍ବ ତମ ପାଖରେ ଥୋଇ ଦେଇଛି। ସତରେ ତମେ ପ୍ରେମ ପାଗଳ ହେଇଗଲଣି ହେଲା। ତମ ପ୍ରେମରେ ପାଗଳି ହେଇ ସାରିଛି। ଦେଖ ସେଇ ପୋଖରୀ କଇକୁ ଦେଖି ପାରୁଛ ନା? ସତରେ ହୋଇକି କେତେ ଯେ ସୁନ୍ଦର ଦେଖାଯାଉଛି। ଆରେ ସତରେ ତ ସେଇଟା ତ ବହୁତ ସୁନ୍ଦର ଦେଖାଯାଉଛି ହେଲା। ଠିକ ତମରି ପରି। ମୋର ପରି? ଦେଖ ପୋଖରୀ କଇ ଆକାଶ ଚାঁଦ ପାଇ ରସାଳି ଫୁଲ ଦେଖ ଅଙ୍ଗିରା ସବୁରାଇ ପକାଇ ଜଲ ପାଇ ଚାଷ କିଛି ଅନାଇ ପାଇଲେ କେତେ ଖୁସି କରିପାରୁ হে ଗାଇ ପାଇଛି ତୁମକୁ ମୁଁ କହୁଛି ମୁଁ ତୁମକୁ
ए हाँ अरे बाबा मानी जाओ ना ଆଲୋ ତମର ଭଲ ପାଇବା ଆଉ ତମ ପ୍ରେମ ତମ ପାଖରେ ରଖିଥାଅ ମ ए ଆଉ କାହା ଦେଖ ହେଲା ମୁଁ ତମକୁ ବେଶୀ ଭଲ ପାଏ ବେଶୀ ଭଲ ପାଅ ହଁ ତମର ସେ ମିଛ ପ୍ରେମ ଜାଳରେ ମତେ ଜମା ଫସାଉନି ହେଲା କାହିଁକି କାହିଁକି ମୁଁ ମିଛ ଭଲ ପାଉନି ଆରେ ମୁଁ ଜାଣିଛି ତମେ କେମିତିକା ଝିଅ ହେଲା ମୁଁ କେମିତିକା ଝିଅ କହିଲ କହିଲ ମୁଁ କେମିତିକା ଝିଅ କହିବି ତ ଆରେ କହିବି କୁହ ନା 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 କହିବିନି ହେଲା ଦେଖ କହିଲେ ତମକୁ ଖରାପ ବି ଲାଗିପାରେ ଏ ସେଇଥିପାଇଁ କହିବିନି ହେଲା ଦେଖ ହଁ ନ କହିଲି ନା ଆଉ ଖରାପ ଭାବିବି କୁହ ଆଲୋ ତମେ ଏଠୁ ଯିବ ନା କେମିତି ମ ଜମା ଯିବିନି ଯେ ସତରେ? ପର୍ଯ୍ୟନ୍ତ ତମେ ମୋ ଭଲ ପାଇବାକୁ ମାନିବନି ସେଇତେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିକି ଯିବିନି ହଉ ଠିକ ଅଛି ଦେଖିବା କେମିତି ଯିବନି ହେଲା ହଁ ଆଲୋ ହୁଁ। ପ୍ରେମ କରିବାକୁ ଚାହେ ନା ମନ ନାହିଁ ମୋର ଜମା ପ୍ରେମ କରିବାକୁ ଚାହେ ନା ମନ ନାହିଁ ମୋ ଜମା ଚାଲେ ଯାଅ ନା କରି ବାହାନା ମନେ ନା ଭାବି ମତେ ସପନ ଦେଖ ନା ପ୍ରେମ କରିବାକୁ ଚାହେ ନା ମନ ନାହିଁ ମୋର ଜମା ପ୍ରେମ କରିବାକୁ ଚାହେ ନା ମନ ନାହିଁ ମୋ ଜମା ଚାଲେ ଯାଅ ମନେ ନା ଭାବି ମତେ ସପନ ଦେଖ ନା ଆଲୋ ମୁଁ ତୁମକୁ ହାତ ଧରିକି ଅନୁରୋଧ କରୁଛି ହେଲା ତମେ ଆଲୋ ଛି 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 ସେମିତି କଣ କରନ୍ତି କି ଏଇ ହଁ ତମେ ପରା ଏଥର ହାତ ଯୋଡୁଛ ସେଥିପାଇଁ ମୁଁ ତମକୁ ଆହା। ଆଶୀର୍ବାଦ ଦଉଛି ନିଜକୁ ତ ଭଗବାନ ଭଳି ଲାଗୁଛି ଆଉ ଏଇ ମୋ ଦେବୀ ଠାରୁ କଣ କମ ଦିଶା ଦଉଛି କି ଆଲୋ ପ୍ରେମେ ଚାଲେ ତୁମ ଆଗରୁ ଫସି ଯିବି ନାହିଁ ମୁଁ କେବେ ବି ଫସି ପ୍ରେମେ ଚାଲେ ତୁମ ଆଗରୁ ଫସି ଯିବି ନାହିଁ ମୁଁ କେବେ ବି ଫସି ଓ ଦରକାର ନାହିଁ ତୁମ ବିରତି କରୁଅଛି ମୁଁ ତୁମକୁ ବିନତି କରୁଅଛି ମୁଁ ତୁମକୁ ବିନତି କରୁଅଛି ମୁଁ ତୁମକୁ ବିନତି ପ୍ରେମ ଶିକ୍ଷା ଆଉ ଦିଅ ନା ଏତେ କଥା ଆଉ ଭାବନା ପ୍ରେମ ଶିକ୍ଷା ଆଉ ଦିଅ ନା ଏତେ ଆଉ ଭାବନା ଚାଲି ଯାଅ ନା କରି ବାହାନା ମନେ ନ ଭାବି ମତେ ସପନ ଦେଖ ନା
ବୀର ଆରେ ମାନି ଯାଅ ନା ଏ ମାନି ଯାଅ ନା ବୀର ଆଲୋଏ ହେ ଭଗବାନ କେମିତି ବୁଝେଇବି ତୁମକୁ ମାନିବନି ନା ଆଲୋଏ କସ୍ତ୍ରୀ ସତ କହିବାକୁ ଗଲେ ନା ତମେ ଜଣେ ରାଜକନ୍ୟା ହେଲା ଆଉ ମୁଁ ଜଣେ ସାମାନ୍ୟ ମାଲାଡିର ପୁଅ ଓ ତମ ସହିତ ପ୍ରେମ ସମଗ୍ର କେବେ ବି ହେଇପାରିବନି ହେଲା ତମେ ମତେ ଭଲ ପାଇବନି ଆରେ ନା ନା ଜମାରୁ ନୁହେଁ ହେଲା ହଉ ଠିକ ଅଛି ସେ ସପନ ତମେ ଆଉ ଦେଖନି ହେଲା। ମାନେ ବଉଳମାନେ ହାଲେ ଆଲୋଏ ଭଲ କି ବୁଝାଅ ହେଲା ସତରେ ପ୍ରେମ ପାଗଳ ହେଇଗଲାଣି ଏଇଟା ହଉଛନ୍ତି ମୋ ସାଙ୍ଗତ ମାନେ ତମ କଥା ଜମା ଛୁଡ଼ିବିନି ଶୁଣ ନା ଦେଖ ମୋ କଥାଟା ମାନୁନାହାନ୍ତି ମୁଁ କଣ କରିବି କହିଲ ହେଲେ ଆପା ତମେ ଆଉ ଚିନ୍ତା କରିବାର କିଛି ବି ନାଇଁଲା ହେଲେ କଣ କରିବି ଯାହା କିଛି ବି କରିବୁ ନା ସେଟା ଆମେ ମାନେ କରିବୁ ଲା ହଉ ବାବା ଠିକ ଅଛି ହେଲେ ତୁମେ ନା ଜମାରୁ ବି ଚିନ୍ତା କର ନା ହଉ ଠିକ ଅଛି ତାହେଲେ ଯେମିତି ହେଲେ ବି ନା କବିରାକୁ ତୁମକୁ ପଟେଇ ଦବୁ ଲା ହଉ ବାବା ଠିକ ଅଛି ତାହେଲେ ଯାଅ ତମେ ଯାହା କହିବାର କର ମୁଁ ସେଇଠି ବସିକି ରହୁଛି ହେଲା ହାଲୋ ହଁ ଆଲୋଏ ଆଉ ଟିକେ କାନ୍ଦ ଆଉ ଟିକେ ଜୋରରେ କାନ୍ଦ ଛି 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 ଏମିତି ଅଭିନୟ କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି ହେଁ କହିଲା ପୁଣି ଭଲ ପାଉଛି ଆଲୋଏ ଏ ଜନ୍ମ କଣ 7 ଜନ୍ମ ହେଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି ହେଲା କାହିଁକି ହଁ କାହିଁକି ଭଲ ପାଇବନି ଆଲୋଏ ମୁଁ କଣ ଦେଖିବାକୁ ସୁନ୍ଦର କାହିଁକି ତମେ ମତେ ଚୁମନ ଦେଲ କହିଲ ଏଇଟା ହଉଛି ପ୍ରଥମ ପ୍ରେମର ପ୍ରଥମ ଚୁମ୍ବନ ଛି ହଁ ମୋ ଚୁମ୍ବନକୁ କିଏ କହୁଛ ଆଉ କଣ ଦେଖ ଜାଲ କରିବି ନା କେମିତି ମ ମୋ ଭଲ ପାଇବା କେମିତି ଅପମାନ କରନି ଦେଖ ହଁ ସତରେ ମୁଁ ତମକୁ ବେଶୀ ଭଲ ପାଏ ଆଉ ତମ ବିନା ନା ମତେ ପ୍ରେମ ଜ୍ୱର ହେଇଗଲାଣି अरे बाप रे हे भगवान मु कौन करी मत प्रेम चढ़ जाऊँ सदा कौन करी कहल आलो कौन मेडिसिन देवी कि हाँ सतरे ए भगवान सुन ना सतरे पागल ही गलानी मते हेलाड़ी प्रेम जारा तुम्हें करना ही बिरा पारा सुन ना मते हेलानी प्रेम जारा तुम्हें करना ही बिरा पारा तुम बिना मु बचे पारिबिनी तुमको मु पाउछि भला तुम बिना मु बचे पारिबिनी तुमको मु पाउछि भला
ନେ କସ୍ତୁରୀ ସତରେ ମତେ ରଗାନି କହୁଛ ହେଲା ଆଉ ଯଦି ରାଗି ଯିବି ନା କଣ କରିବ କହିଲ? କଣ କରିବି ଦେଖିବ ତମେ କଣ କିଛି କରିବି କରିପାରିବନି। ଏ ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଗ୍ୟ ନାହିଁ ନବ ସତେ ଯୁବକୁ ମରିକୁ। ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଗ୍ୟ ନାହିଁ ନବ ସତେ ଯୁବକୁ ମରିକୁ। ମୋ ବୟସ ହେଲା 18, ମୋ ବୟସ ହେଲା 18, କେବେ ଦେଖିନି ପୁରୁଷ ମୁହଁ। ଆଜି ତୁମକୁ କରିଛି ଦର୍ଶନ, କେବେ ଦେଖିନି ପୁରୁଷ ମୁହଁ। ଆଜି ତୁମକୁ କରିଛି ଦର୍ଶନ, ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ଆଲୋ କସ୍ତୁରୀ ତାପରେ ତମର ଜୀବନ ଏଠୁ ଜମା ଯିବିନି। ସତରେ ଜୀବନି ତ ହଉ ଠିକ ଅଛି ଜୀବନି ତାହେଲେ ମୁଁ ଚାଲି ଯାଉଛି ହେଲା ଏଇ ହଁ ତମେ କାହିଁକି ଚାଲିଯିବ? ଦେଖ ମୁଁ ଏଠୁ ଚାଲିଯିବି ହେଲା। ଆହା ଶୁଣୁଛ ନା? ଆରେ ଯାଉନ ଏଇ ହଁ ତମେ ମୋ ଭଲ ପାଇବାକୁ ମନା କରିଦେଲ ନା? ହଉ ଠିକ ଅଛି, ତମେ ମନା କରି କହିଲ ମୁଁ ଯାଉଛି, ଝର ଖାଇକି ମରି ଯିବି। ଯାହାର ଖାଇକି ମରିଯିବି ହଁ ତମେ ପୁଣି ଜହର ଖାଇବ? ଆରେ ନା ନା ଜମାରୁ ବିଶ୍ୱାସ ଲାଗୁନି ମତେ ହେଲା। ହଉ ଠିକ ଅଛି ମୁଁ ଯାଇଛି, ତମେ ଦେଖିବ ହେଲା ମୁଁ ଝର ଖାଇକି ଆଜି ମରି ଯିବି। ଜହର ଖାଇବ ତ? ସତରେ ଖାଇବ ତ? ହଉ ଠିକ ଅଛି ତାହେଲେ ଯାଅ। ଯାଉଛି ଆରେ ଯାଅ ଯାଉଛି। ଆରେ ଯାଅ ମ ଯାଅ हे भगवान सतर कण कस्तूरी आत्महत्या कर ना ना सेमती हेबाकू देबेनी कारण से ही मते प्रकृतिर भल पाउछि आउ से विष खाई आत्महत्या कर दिए ताहले से पापटा मते लागिबो। अरे ना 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 अरे सतरे तो से गोटे भारी जिदिया झियो रे बाबा किछि भी करि पारे। आलो अरे बाबा रही जाओ। अरे रुह रुह ଜମାରେ ଝର ଖାଇବିନି, ହେଲେ କଣ କରିବି? ହଁ ମୁଁ ନା ଝର ଖାଇବାର ଅଭିନୟ କରିପାରିବି। ହଁ ତାପରେ ଜଣା ପଡିବ
अरे बाप रे सतर मु तो भावुली विष खाई आत्महत्या करवा बोली देखला बेला को पूरा ढुंगुड़ी मारिक शौची आलो कस्तूरी आलो कस्तूरी आलो अरे आलो कस्तूरी हे भगवान सतर कर तुम विष खाई आत्महत्या करदेला आलो कस्तूरी एमती कहीं कल कहल सतरे सत कहवाक गले ना तुम सहित मुझे अभिनय करी थट्टा करी तुम सतरे विष खाईदेल सतरे कस्तूरी सत कहवाक गले मु भी तुमको बहुत भल पाए कस्तूरी तुम बिना मु बंची पारि कस्तूरी तुम कहीं एमती कल कहल आलो मो पाख को फेरी आस ना अरे बाबा मो पाख को फेरी आस आपणार बोली माना तात देली बुझिलु ने थारे हेले भल पाइबार दे उपहार चाली गल बहुदूरे आपणार बोली मन तात देली आपणार बोली मन तात देली बुझिलो ने तारे हेले भल पाइबार उपहार भल पाइबार दे उपहार चली गल बहुदूरे साथी रे साथी रे साथी रे साथी रे आलो कस्तूरी अरे बाबा मो पाख को फेरी आस मधुबर राती से तो राती राती केमिति भूलेबी केमिति साथी मधुबर राती से तो राती राती केमिति भूलेबी केमिति साथी प्रतारण भरा दुख दे साथी प्रतारण भरा दुख दे साथी चली गल बहुदूरे भल पाइबार दे उपहार भल पाइबार
ଆଲୋ କସ୍ତୁରୀ ତମେ ଯଦି ଏ ବିଷୟକୁ ପାନ କରି ଚାଲିଗଲ ତାହେଲେ ମୁଁ ବଞ୍ଚିକି ଏକା ଏକା କଣ କରିବି ଯେ? ଆରେ ନା ନା ମୁଁ ମଧ୍ୟ ବଞ୍ଚିବିନି ହେଲା। এই বিষয়କୁ ପାନ କରି ମୁଁ ତମ ପାଖକୁ ଚାଲିଯିବି ନିଶ୍ଚୟ। ହଁ ତମ ପାଖକୁ ଚାଲି ଯାଉଛି ହେଲା। এই বিষୟକୁ ପାନ କରି ତମ ପାଖକୁ ଚାଲି ଯାଉଛି। ଜାଣିଛ ମତେ ନା ମଣିଷ ଦେହରେ ରକ୍ତ ପିଇବା ପାଇଁ ଭାରି ଇଚ୍ଛା ଲାଗେ। ଆଉ ଜାଣିଛ ସେଇଟା ବି ତମ ରକ୍ତ, କାହିଁକି ନା ତମେ ମୋ ଭଲ ପାଇବାକୁ ମନା କରିଛ ନା, ସେଥିପାଇଁ ମୁଁ ତମ ରକ୍ତ ପିଇବାକୁ ଚାହୁଁଛି। ତମେ ମୋ ଭଲ ପାଇବାକୁ ମନା କଲେ ନା, ସେଥିପାଇଁ ଝାରୁ ଖାଇକି ମରି ଯାଇଛି। अरे आशा माँ, अरे आशा अरे आशा अरे आशा छोटे अभिनय करते मु भूता भूता नुहे मु तम कस्तूरी। अरे आस मो देख मु तम कस्तूरी। अरे आसु न ଆଲୋ ହେ ଭଗବାନ, ଆଉ ଟିକେ ପରେ ମୁଁ ସିଧା ଉପରେ କରେ ବାବା। ତାମାନେ ତମେ ମୋ ସହିତ ଏମିତି ଛଳନା କରିଥିଲ? ଆଲୋ ଆଲୋ हाँ ना ଭଲ ତ ଅଭିନୟ କରିଛ ଆଉ। ए ତମେ ମୋ ଭଲ ପାବାକୁ ମନା କଲ, ସେଥିପାଇଁ ଛୋଟରେ ଅଭିନୟ କରିଦେଲି। ସେଥିରେ ଅଭିନୟ କଣ କରିଥିଲି ହେଇଗଲା? ସତ ଯଦି ମୁଁ ବିଷ ଖାଇ ଯାଇଥାନ୍ତି। ଏ ଦେଖ
ତମେ ମୋ ଭଲ ପାଇବାକୁ ମନେ କରିନ। ତମେ ମୋ ହୃଦୟକୁ କଷ୍ଟ ଦେଇଛ। ମୁଁ କଣ ଛୋଟିଆ ଅଭିନୟ କହିଦେଲି ବୋଲି ସେଥିରେ ତମେ ରାଗି କଲ। ଆଲୋ ଦେଖ ବହୁତ ସୁନ୍ଦର ଅଭିନୟ କରି ଜାଣିଛ ହେଲା। ପ୍ରେମରେ ବି ସେମିତି ଅଭିନୟ କରିଛ ହେଲା, ମୁଁ ଜାଣିଛି ଭଲ ଭାବରେ। ମାନି ଯାଅ ନା। ଜମାରେ ନ ହେଲା କହିଲେ ପରା ତୁମକୁ ଭଲ ପାଇ ପାରିବିନି ହେଲା। ତମେ ଚାଲିଯାଅ ମ। ହଉ ଠିକ ଅଛି, ମୁଁ ଚାଲି ଯାଉଛି ହେଲା। ତମେ ଜିତି ଗଲ ଆଉ ମୁଁ ହାରିଗଲି। ଆରେ ମୁଁ ଚାଲି ତମ ଯାଅ ହେଲା। ପ୍ରେମରେ ହାରିଗଲି। ମୁଁ ଚାଲି ଯାଉଛି ମୋ ରାସ୍ତାରେ, ଆଉ କେବେ ବି ଆସିବିନି। ମୁଁ ଚାଲି ଯାଉଛି ହେଲା, ଆଉ କେବେ ଚାଲିଯାଅ। ବି ମତେ ଅଟକେଇବନି। ଆରେ ଚାଲିଯାଅ ହେଲା। ଆଲୋ କସ୍ତୁରୀ, ଆଲୋ ଟିକେ ଶୁଣିଲ। କଣ ପାଇଁ ଡାକୁଛ କହିଲ? ମୁଁ ତ ଚାଲି ଯାଉଥିଲି ମୋ ରାସ୍ତାରେ, ତମେ କାହିଁକି ଡାକୁଛ? ଆରେ ବାପରେ ଏମିତି ରାଗୁଛ କଣ ପାଇଁ ମ? ହାଁ? କାହିଁକି ରାଗିବିନି? ତମେ ପରା ମତେ ମନେ କରିଦେଇଛ, ସେଥିପାଇଁ ଆରେ ମୁଁ ବାବା ଚାଲି ଯାଉଛି ମୋ ରାସ୍ତାରେ। ମୋ କଥାଟି ଶୁଣ ହେଲା। କଣ କହିବି ତ। କୁହ? ଆଲୋ କସ୍ତୁରୀ, ସତ କହିବାକୁ ଗଲେ ମୁଁ ତମ ସହିତ ଏମିତି ଥଟ୍ଟା କରିଥିଲି ହେଲା। କଣ କହିଲ? ସତରେ କସ୍ତୁରୀ, ସତ କହିବାକୁ ଗଲା ମୁଁ ବି ତୁମକୁ ବହୁତ ଭଲ ପାଏ। କଣ କହିଲ? କଣ କହିଲ? ଆଉ ତାର କଣ? ମୁଁ ନା ତୁମକୁ ବହୁତ ଭଲ ପାଏ। ତମେ ସତ କହୁଛ ନା? ଆରେ ସତ କହୁଛି ହେଲା। ତମେ ମତେ ଭଲ ପାଉଛ? ହଁ ବାବା, ମୁଁ ତୁମକୁ ବହୁତ ହେ ଭଲ ପାଏ ହେଲା। ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି କି ତମେ ବି ମତେ ଭଲ ପାଉଛ ବୋଲି। ଆଲୋ କଣ କଲେ ବିଶ୍ୱାସ କରିବନି କହ? ମୋ ହାତରେ ହାତ ଦେଇକି ଦେଖ, ମୁଁ ତାପରେ ବିଶ୍ୱାସ କରିବି। ଆଲୋ କସ୍ତୁରୀ, ତମ ହାତ ଛକି କହୁଛି ମୁଁ ତମକୁ ଛାଣି କେବେ ବି ଯିବିନି ହେଲା। ସତରେ ମୁଁ ତୁମକୁ ଭଲ ପାଉଛି ହେଲା। ସତରେ ମତେ ଭଲ ପାଉଛ? ହଁ ବାବା, ଏ ଜନ୍ମ କଣ 7 ଜନ୍ମ ହେଲେ ତୁମକୁ ଛାଡ଼ିବିନି ହେଲା। ଏଇ ସାଥୀ ହଁ ଦେଖ, ମତେ କେବେ ଛାଡିକି ଯିବନି। ଆରେ କହିଲି ପରା, ଫୁଲ ଯେମିତି ଭ୍ରମରକୁ ଭଲ ପାଏ, ଜହ୍ନ ଯେମିତି କଇକୁ ଭଲ ପାଏ, ତାଠୁ ଅଧିକ ମୁଁ ତୁମକୁ ବହୁତ ଭଲ ପାଏ ହେଲା। ସତ କହୁଛ? ଆରେ ହଁ। ଏଇ ସାଥୀ ହଁ। ଦେଖ, ସମୟ ଅନେକ ହେଇଗଲାଣି। ଘରରେ ମୋ ମା ଅପେକ୍ଷା କରିଥିବେ। ଆରେ ହେ ସତରେ ତ। ଭଗବାନ, ଯଦି ତାଙ୍କୁ ଜଣା ପଡିଗଲେ ତମ ଆମ ପ୍ରେମ ବିଷୟରେ, ମତେ ତ ମାରିଦେବେ। ମତେ ହଉ ଭାରି ଠିକ ଅଛି ଡର ବାବା, ଲାଗୁଛି। ହଉ ତାହେଲେ ଯିବା ହେଲା। ଚାଲ ନା, ମତେ ରାସ୍ତା ଖଣ୍ଡେ ଛାଣି ଦେଇକି ଯିବ। ହେଲେ ସାଥୀ କହିଲ ଏବେ ଆମେ କେବେ ଦେଖା ହବା? କେବେ ଦେଖା ହେବା? ହଁ ଦେଖ, ଏଇ ସମୟରେ, ଏଇ ସମୟରେ, ଏଇ ଜାଗାରେ ଏଇ ଜାଗାରେ। ପୁଣି ଥରେ ଆସିବ ନା? ଆରେ ତମେ ଡାକିବ ପୁଣି ମୁଁ ଆସିବିନି? ହଉ ବାବା, ଠିକ ଅଛି। ନିଶ୍ଚୟ ଆସିବ ମୁଁ ନା। ତମକୁ ସେଇଠି ଅପେକ୍ଷା କରିବି। ହଉ ଠିକ ଅଛି। ସେଇଟା କଣ ଜାଣିଛ? ଆରେ ସେଟା ତ ମାଙ୍କ ମନ୍ଦିର। ହଁ, ସେଇଟା ହଉଛି ମାଙ୍କ ମନ୍ଦିର। ହଁ। ମୁଁ ସେଇଠି ତମକୁ ଅପେକ୍ଷା କରିବି। ଆସିବ ଦେଖ। ହଉ ଠିକ ଅଛି ହେଲା, ଚାଲ ନିଶ୍ଚୟ ଆସିବି ହେଲା। ଚାଲ ଶୀଘ୍ର ଫେରିଯିବା। ହଉ ଠିକ ଅଛି।